ମୁଁ ବୁଲି ଆସିଲିଣି। ସତ କଥା କହୁଛି ଆମ ଓଡ଼ିଶା ବାକିଆ ମାଟି ନାହିଁ ଆଉ ଜାଗା। ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ୍। ତ ମୁଁ ବହୁତ ଦିନ ପରେ ମୋ ଚ୍ୟାନେଲ୍କୁ ପୁଣି ଆଉଥରେ ମୁଁ ଫେରି ଆସିଛି। ମୋର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମେଡ଼ିକାଲ ପ୍ରୋବ୍ଲେମ୍। ତ ମୁଁ ସେଥିପାଇଁ କିଛି ଦିନ ରେଷ୍ଟ ନେଇଯାଇଥିଲି, ବେଡ଼୍ ରେଷ୍ଟ। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇ ପାରୁନଥିଲି। ତ ଏବେଠୁ ପୁଣି ଆଉଥରେ ଷ୍ଟାର୍ଟ କରିଦେବି ଭିଡ଼ିଓ, ନୂଆ ଭିଡ଼ିଓ ଡେଲି ପକାଇବି। ଆଉ ଏବେ ମୁଁ ଟିକେ ସିଟିରୁ ଟିକେ ବାହାରି ଆସିଛି, କାହିଁକିନା ଆପଣମାନଙ୍କ ସହିତ ଟିକେ ଭଲସେ ଟିକେ କଥାବାର୍ତ୍ତା ହେବା ପାଇଁ। ଆଉ ଏ ଜାଗାର ଶାନ୍ତି ବହୁତ, ମାନେ ଶାନ୍ତି ଜାଗା ବୋଲି ମୁଁ ଟିକେ ପଳେଇ ଆସିଛି। ଏଠି କିଛି ଏତେ ହୋ ହାଲା ନାହିଁ। ତ ଟିକେ ସିଟିରୁ ଟିକେ ବାହାରକୁ ମୁଁ ଟିକେ ପଳେଇ ଆସିଛି ଜାଣିଶୁଣି, କାହିଁକିନା ଟିକେ ଭଲସେ ଟିକେ କଥା ହେଇପାରିବା ଏତେ ଦିନ ପରେ, ଯେହେତୁ ମୁଁ ପୁଣି ଆଉଥରେ ଭିଡ଼ିଓ ମୁଁ କରୁଛି। ଆଉ ଇଏ ହେଉଛି ମୋ ସ୍କୁଟି, ଆଉ ମୋ ବ୍ୟାକ୍ଗ୍ରାଉଣ୍ଡରେ ମୋର କିଛିଟା ଭଲ କ୍ଲାଇମେଟ୍ ଟିକେ ଦେଖିନିଅନ୍ତୁ। ସତ କଥା କହୁଛି, ଏଇ ଜାଗାକୁ ମୁଁ ଯେତେବେଳେ ମୋତେ ବହୁତ ମାନେ ଭଲ ଲାଗେନି, କେତେବେଳେ ମୁଁ ମାନେ ସ୍ୟାଡ଼୍ରେ ଥାଏ, ତ ମୁଁ ଏଇ ଜାଗାକୁ ହିଁ ଆସେ। ଏଇ ଜାଗା ବହୁତ ଶାନ୍ତି। ଆଉ ମୋ ପଛ ବ୍ୟାକ୍ଗ୍ରାଉଣ୍ଡଟା ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଭଳିଆ ଜାଗାକୁ ଯଦି ଆପଣମାନେ ଯଦି ଆସିବେ, ତାହେଲେ ମନଟା ବହୁତ ଶାନ୍ତି ଲାଗିବ, ଆଉ କିଛି ଗୋଟେ କରିବା ପାଇଁ ବି ଇଚ୍ଛା ହେବ। ତ ଠିକ୍ ଅଛି, ଚାଲନ୍ତୁ ଆପଣଙ୍କୁ ମୁଁ ଟିକେ ବାହାର ଟିକେ ନଜାରା ଆଉ କିଛି ଟିକେ ଦେଖାଇ ଦିଏ, ତାପରେ ପୁଣି କଥା ହେବା। ଏତେ ସାରା ଦୁନିଆ ବୁଲି ଆସିଲିଣି, ଏତେ ସାରା ଜାଗା ମୁଁ ବୁଲି ଆସିଲିଣି। ସତ କଥା କହୁଛି, ଆମ ଓଡ଼ିଶା ବାକିଆ ମାଟି ନାହିଁ ଆଉ ଜାଗା ବି ନାହିଁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି ଆମ ଓଡ଼ିଶା କେମିତିଆ କ'ଣ ଜାଗା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭାଇ ଯଦି ଏତେ ଦିନ ପରେ ଟିକେ ଆସିଛି, ଟିକେ ଦିଲ୍ସେ ଟିକେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଦିଲ୍ଲୀ ଭାଇଙ୍କ ପାଇଁ ଏତିକି କହିବାକୁ ଚାହୁଁଛି, ଦିଲ୍ଲୀ ଭାଇ ଅନଫର୍ଚୁନେଟଲି ମୋତେ ଓଡ଼ିଶା ଆସିବା ପାଇଁ ପଡ଼ିଲା, କାହିଁକିନା ମୋର ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ଥିଲା। ଆଉ ଏମିତି ମୋର ସିଚୁଏସନ୍ ଖରାପ ଯେ ମୁଁ ଓଡ଼ିଶା ଆସିକି ବି ଆପଣଙ୍କୁ ଦେଖା କରିପାରୁନି। ଆଉ ଏତିକି ମୋର ଅଫସୋସ ରହିଗଲା। ଆଉ ହଁ, ଏବେ ବି ମୁଁ ଆକ୍ଚୁଆଲି ବେଡ଼୍ ରେଷ୍ଟରେ ଅଛି, କାହିଁକିନା କେତେ ଆଉ ବେଡ଼୍ରେ ବସିବି, କେତେ ଆଉ ଶୋଇବି। ସେଥିପାଇଁ ବହୁତ ବୋର୍ ହେଉଥିଲି, ସେଥିପାଇଁ ମୁଁ ଏକା ସ୍କୁଟି ନେଇ ପଳେଇ ଆସିଛି। ତ ଏଇଟା ହେଉଛି ମୋ ସ୍କୁଟି, ଆଉ ଏ ହେଉଛି ଜଙ୍ଗଲ ରାସ୍ତା। ତ ଚାଲନ୍ତୁ ଜଙ୍ଗଲର କିଛି ଭ୍ୟୁ ଦେଖାଇ ଦେଉଛି। ଏ ଜାଗାକୁ ମୁଁ ସବୁବେଳେ ଆସେ ଯେତେବେଳେ ମନ ଦୁଃଖ ଥାଏ, ଆଉ କିଛିଟା ମାନେ ସ୍ୟାଡ଼୍ ଥାଏ, କିଛି କଥାକୁ ନେଇକି ମନ ଯଦି ଭଲ ନ ଲାଗେ, ଏଇ ଜାଗାକୁ ମୁଁ ହିଁ ସବୁବେଳେ ଆସେ। କାହିଁକିନା ଏଇଠିକି ଆସିଲା ପରେ ମୋତେ ବହୁତ ଶାନ୍ତି ଲାଗେ। ଏଇ ଜାଗାଟା ଆକ୍ଚୁଆଲି ଆମ ସିଟିରୁ ବହୁତ ବାହାରେ, ଆଉ ଟିକେ ବହୁତ ଖୁସି ଲାଗେ। ତ ଆପଣମାନେ ବି ଟିକେ ଦେଖନ୍ତୁ ଜାଗାଟାକୁ, ଆଉ ଶାନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଏ ଜାଗାରେ ବି ଏତେ ଟାଇମ୍ ରହିହେବନି, ତ ଚାଲନ୍ତୁ ଏ ଜାଗାରୁ ବାହାରି ଯିବା। ଆଉ ଯଦି ଆଗର କିଛି ସେତେବେଳେ ଆକ୍ଚୁଆଲି ଟିକେ ଜଙ୍ଗଲ ମଝିରେ ଏକାଟା ମୋତେ ରହିବା ପାଇଁ ଭଲ ଲାଗିଲାନି, ଆଉ ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଲି। ଆଉ ପଛଆଡ଼େ ଦେଖୁଛନ୍ତି ମୋ ବ୍ୟାକ୍ଗ୍ରାଉଣ୍ଡଟା କେମିତି ଦେଖାହେଉଛି, ଦେଖାଇ ଦେଉଛି। ଆଉ ମୋ ପଛର ବ୍ୟାକ୍ଗ୍ରାଉଣ୍ଡଟା ଦେଖନ୍ତୁ, ମନ ଖୁସି ହେଇଯାଉନି? ତ ଠିକ୍ ଅଛି, ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଆପଣ ଏଇ ଟାଇପ୍ର ଟିକେ ବ୍ୟାକ୍ଗ୍ରାଉଣ୍ଡ ଟିକେ ଦେଖିକି ଟିକେ ଖୁସି ହେଇଯାଆନ୍ତୁ। ତ ବ୍ଲଗ୍ଟା ଏଇ ଭଲ ବ୍ୟାକ୍ଗ୍ରାଉଣ୍ଡ ସହିତ ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ କହିବାକୁ ଭୁଲି ଯାଇଥିଲି। ତ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।